ଯିବାକୁ ଭଲ ରାସ୍ତା ଖଣ୍ଡି ହେଲେ ନାହିଁ। ପାହାଡ ତଳେ ବାହ୍ୟ ମଳମୁକ୍ତ ଗାଁର ବୋର୍ଡ ଖଣ୍ଡିଏ ପୋତି ଦେଇ ବାହାପା ନେଇ କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇପଡ଼ିଛି ପ୍ରଶାସନ। ସେପଟେ ବାସ୍ତବ ସ୍ଥିତି କିନ୍ତୁ ଅଲଗା। ଭଲ ଭାବେ ଦେଖନ୍ତୁ ଏହି ରାସ୍ତାକୁ, ବଡ଼ ବଡ଼ ପଥରରେ ପରିପୂର୍ଣ୍ଣ ଏହି ରାସ୍ତାରେ ଯାନବାହନ ଚଳାଚଳ ତ ଦୂରର କଥା, ମଣିଷ ଚାଲିକରି ଯିବା ବି ମୁସ୍କିଲ। କିନ୍ତୁ ଟିକିଏ ପଛକୁ ଫେରି ଦେଖିବା ଏହି ସୂଚନା ଫଳକକୁ, ଲେଖାଯାଇଛି ବାହ୍ୟ ମଳମୁକ୍ତ ଗାଁ ହୁଏରି, ଆଉ ବାହ୍ୟ ମଳମୁକ୍ତ ଗାଁ ବୋଲି ଘୋଷଣା ତାରିଖ ମଧ୍ୟ ଲେଖାଯାଇଛି। ତେବେ ଆପଣ ଏବେ ଭାବୁଥିବେ ରାସ୍ତା ତ ଏମିତି କଦର୍ଯ୍ୟ, କିନ୍ତୁ ସତରେ କ'ଣ ଗାଁରେ ଘରେ ଘରେ ଶୌଚାଳୟ ନିର୍ମାଣ ହୋଇଥିବ କେମିତି? ଏବେ ଦେଖନ୍ତୁ ଏ ଗାଁର ଦୃଶ୍ୟକୁ। ଏ ହେଉଛି ଗଜପତି ଜିଲ୍ଲା ମୋହନା ବ୍ଲକ ଠାରୁ ଅତି ନିକଟତର ଗାଁ ହୁଏରି। ଏ ଗାଁକୁ ଯିବାକୁ ହେଲେ ମୋହନା ବ୍ଲକ ଠାରୁ 4 କିଲୋମିଟର ପ୍ରଧାନମନ୍ତ୍ରୀ ସଡ଼କରେ ଯିବା ପରେ ଗଣ୍ଡାପଦର ଗ୍ରାମଠାରୁ 2 କିଲୋମିଟର ପଥୁରିଆ ପାହାଡ଼ ଚଢ଼ିଲେ ଏହି ଗାଁରେ ପହଞ୍ଚିବାକୁ ହୁଏ। ଗାଁରେ ପ୍ରାୟ 25ରୁ ଉର୍ଦ୍ଧ କୁଇ କନ୍ଧ ଆଦିବାସୀ ପରିବାର କାହିଁ କେଉଁ ଆଦିମ କାଳରୁ ଚାଷ ବ୍ୟବସାୟ କରି ବସବାସ କରୁଥିବା ବେଳେ ଗାଁରେ ଲାଗି ରହିଛି ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ପାନୀୟ ଜଳ, ନେଟୱର୍କ ଭଳି ଅନେକ ମୌଳିକ ସମସ୍ୟା। ମୂଳତଃ ହେଉଛି ଆମର ରୋଡ଼ ଦ୍ୱାରା ଆମର କିଛି ଲାଟ୍ରିନ୍ ବାଥରୁମ୍ ମଧ୍ୟ କିଛି ନାହିଁ, କିନ୍ତୁ ସେଇଟା ମାରିକି କେତେ ଟଙ୍କା କ'ଣ ଉଠେଇକି ଖାଇଛନ୍ତି ସେଇଟା ମଧ୍ୟ ଆମେ ଜାଣିନାହୁଁ କେବେ ମାରିକି ଯାଇଛନ୍ତି। ଆମର ଗୋଟେ ଜିନିଷ ଉଦ୍ଦେଶ୍ୟ ଅଛି, ଆମର ଇଏ ଆମର ରାସ୍ତା ଆଉ ଗୋଟେ ପାଣି ପିଇବା ପାଣି, ଆଉ ଆମର ଇଏ ଆମର ମୌଳିକ ସୁବିଧା ଯେମିତି ମାଆମାନଙ୍କର ଗର୍ଭବତୀ ମାଆଙ୍କର ଆମ୍ବୁଲାନ୍ସ। ଅନ୍ୟପଟେ ଗାଁରେ ଯେମିତି ସେମିତି ଅଙ୍ଗନବାଡ଼ି କେନ୍ଦ୍ରଟିଏ ନିର୍ମାଣ ହୋଇଛି ସତ, କିନ୍ତୁ ଶୌଚାଳୟ ନିର୍ମାଣ କଥାକୁ ସହଜରେ ହଜମ କରିହେଉନି। ସେହିପରି ଲୋକେ ଗାଁଠାରୁ କିଛି ଦୂରରେ ବିଲ ମାଳ ମଧ୍ୟରେ ଥିବା ପଥର କୂଅର ଦୂଷିତ ପାଣି ପିଇ ନାନା ରୋଗରେ ମଧ୍ୟ ପୀଡ଼ିତ ହେଉଥିବା ବେଳେ ସେମାନଙ୍କ ସବୁଠାରୁ ବଡ଼ ସମସ୍ୟା ହେଉଛି ରାସ୍ତା। ତେବେ ରାସ୍ତା ଦେଇ ଆମ୍ବୁଲାନ୍ସ ନଯିବା ହେତୁ କାହାକୁ କିଛି ରୋଗ ହେଲେ ନାନା ସମସ୍ୟା ଭୋଗନ୍ତି ଲୋକେ। ଏଭଳି ସମସ୍ୟାର ସମାଧାନ କରିବା ପାଇଁ ନେତାଠାରୁ ଆରମ୍ଭ କରି ପ୍ରଶାସନକୁ ଜଣାଇଥିଲେ ମଧ୍ୟ ଫଳସୁ ପଥର କୂଅରୁ ଆଣୁଛୁ ହେଲେ ସେ ପଥର କୂଅର ବି ବେଶୀ ସେ ଗୁଳିଆ ପାଣି ପଶୁଛି, ସେ ପାଣି ବି ଆମେ ଆଣିକି ପିଉଛୁ। କିଏ ଜ୍ୱର, କିଏ ଝାଡ଼ା, କିଏ ବାନ୍ତି, କିଏ ନାର, ସେମିତି ହେଇକି ଆମେ ରହୁଛୁ। ଆହୁରି ଆମର ନଳକୂଅ ହେଇଥିଲେ ଆମକୁ ଟିକେ ଭଲ ସୁବିଧା ହେଇଥାନ୍ତା। ପୁଣି ଆହୁରି ଆମକୁ ତ ଘାଟି ପାହାଡ଼ ଜାଗା, ରୋଡ଼ ନାହିଁ, କିଛି ନାହିଁ। ଆଜି ନେତା ମନ୍ତ୍ରୀଙ୍କୁ ବହୁତ କାଗଜପତ୍ର ସବୁ ଦରଖାସ୍ତ ବଢ଼େଇଛୁ, କିନ୍ତୁ କରିବୁ ଆସିବ ସବୁ କିଛି କରୁଛନ୍ତି ରାସ୍ତାଘାଟ କିଛି, ଏବେ ପର୍ଯ୍ୟନ୍ତ ବହୁତ ଦୀର୍ଘ ବର୍ଷ ହେଲାନି କିଛି କାମଟା ହେଇପାରୁନାହିଁ। ଏ ବର୍ଷର ଆମେ ଭୋଟ ଅର୍ଜନକୁ ଯଦି ଆମେ କରିବୁ ନାହିଁ, ଭୋଟ ଦେବୁ ନାହିଁ ଏ ବର୍ଷ। ରାଜନେତାମାନେ ଯେତେବେଳେ ଆସନ୍ତି ସେତେବେଳେ କି ନିଜର ଆଶା ଇଏ ଲାଭ କରିବା ପାଇଁ, ତ ଯେତେବେଳେ ପ୍ରଶାସନ ଆସିବାକୁ କହିଲେ ନେତାମାନେ ଯେତେବେଳେ ଆସନ୍ତି ଭୋଟ ପାଖାପାଖି ସମୟରେ ଆସନ୍ତି, ଆମେ ଏମିତି କରିଦେବୁ ସେମିତି କରିଦେବୁ, କିନ୍ତୁ ଭୋଟ ସରିଲା ପରେ ଆମେ ତାଙ୍କ ନିକଟକୁ ଦୌଡ଼ୁଛୁ, କିନ୍ତୁ ଆମ ନିକଟକୁ କେବେ କର୍ଣ୍ଣପାତ କରୁନାହାନ୍ତି। ଯଦି ରାଜ୍ୟ ସରକାରଙ୍କ ମାଳମାଳ ନେତା, ମନ୍ତ୍ରୀ, ସରକାରୀ ବାବୁ ଗାଁ ଗାଁ ବୁଲି ଭୋଟ ରାଜନୀତି କରୁଛନ୍ତି, ଭାଷଣରେ ସରକାର ସବୁବେଳେ ଲୋକଙ୍କ ବିକାଶ କଥା ଚିନ୍ତା କରୁଛନ୍ତି ଆଉ ବିକାଶ ହେଉଛି ବୋଲି ଡିଣ୍ଡିମ ପିଟୁଛନ୍ତି, ତାହେଲେ ଅଭିଶପ୍ତ ଜୀବନ ଯେଉଁଥିବା ହୁଏରି ଗାଁ ପ୍ରତି ସରକାରଙ୍କ ଦୃଷ୍ଟି କେବେ ପଡ଼ିବ, ତାହା ହିଁ ସବୁଠାରୁ ବଡ଼ ପ୍ରଶ୍ନବାଚୀ।